ବୈରୀ ସାଜିଲା ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗିଦେଲା। ଯିଏ ଦିନେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବ ବୋଲି କଥା ଦେଇଥିଲା, ସେ ଆଜି ଅନ୍ୟ ଏକ ଝିଅ ପାଇଁ ନିଜ ସ୍ତ୍ରୀକୁ ହତ୍ୟା କଲା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବିଶିପୁର ଗାଁର ଘଟଣା। ସେ ଗ୍ରାମର ମଧୁସୂଦନ ମହାନ୍ତ ଗତ 8-9 ବର୍ଷ ପୂର୍ବରୁ ପ୍ରେମ କରି ନିରୁପମା ମହାନ୍ତ ନାମକ ଝିଅକୁ ବିବାହ କରିଥିଲେ, ହେଲେ ବିଧିର ବିଧାନ ଆଉ କିଛି ଅଲଗା ଲେଖା ଥିଲା। ଯିଏ ସାତ ଜନ୍ମ ପାଇଁ ହାତ ଧରି ପ୍ରେମ ବିବାହ କରିଥିଲା ସେ ନିଜେ ହତ୍ୟା କରି ଫିଙ୍ଗି ଦେଇଥିବା ନେଇ ଝିଅର ବାପ ଘର ଲୋକେ ଗତ 18 ତାରିଖରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଗତ 16 ତାରିଖ ଦିନ ନିରୁପମା ପାଟବିଲ୍ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଘରକୁ ଫେରିବା ପରେ ନିଜେ ରହୁଥିବା ଘରର ଚାବି ମାଗିବା ପରେ କୌଣସି କାରଣରୁ ଶ୍ୱଶୁରଘର ଲୋକଙ୍କ ସହିତ ଝଗଡ଼ା ହୋଇଥିବା ସୂଚନା। ସେହି ଘଟଣା ପରେ ହଠାତ୍ ନିରୁପମା ଗ୍ରାମରୁ ଗାୟବ ହେବା ଘଟଣାକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରିନଥିଲେ, ଯାହାଫଳରେ ଗ୍ରାମବାସୀ ନିରୁପମା ପରିବାରକୁ ଏ ସମ୍ପର୍କରେ ଖବର ଦେଇଥିଲେ। ତେବେ ଗତ 18 ତାରିଖରେ ପରିବାର ଲୋକେ କରଞ୍ଜିଆ ଥାନାରେ ଏକ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିବା ପରେ କରଞ୍ଜିଆ ପୁଲିସ ସ୍ୱାମୀ ମଧୁସୂଦନ ଏବଂ ତାଙ୍କ ବାପାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା କି ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ନିକଟ କେନ୍ଦୁମଣ୍ଡି ଗାଁର ଧୂଡ଼ିବାଡ଼ି ଜଙ୍ଗଲରେ ନେଇ ଫିଙ୍ଗି ଦେଇଥିଲା। ଏହାପରେ ଘଟଣାସ୍ଥଳରୁ ଶବକୁ ଠାବ କରିଥିଲା କରଞ୍ଜିଆ ପୁଲିସ। ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଏକ ଅଖାରେ ପୁରାଇ ଜଙ୍ଗଲ ମଝିରେ ଫିଙ୍ଗିଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଛି। କାହିଁକି ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କଲା, କ'ଣ ରହିଛି ଅଲଗା କାରଣ? ନା କେବଳ ଅନ୍ୟ ଜଣେ ଝିଅକୁ ଭଲ ପାଇ ତାକୁ ନିଜ ସ୍ତ୍ରୀ କରିଥିବା ବେଳେ ଇଏ ପ୍ରତିବନ୍ଧକ ସାଜୁଥିଲା କି? ଏପରି ବହୁ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ତେବେ ଏପରି ଜଘନ୍ୟ ହତ୍ୟା କରି ଜଙ୍ଗଲରେ ଅଖାରେ ପୁରାଇ ଫିଙ୍ଗିଦେବା କ'ଣ ଏହାର ପ୍ରକୃତ ଭଲ ପାଇବା ନା ଆଉ କିଛି କାରଣ ଅଛି? ସେ ନେଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଛି କରଞ୍ଜିଆ ପୁଲିସ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ।